ଆଜିକାର ଏହି ଅନଲାଇନ୍ ଡିଜିଟାଲ ସେସନକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛୁ FC2 ବହିର ୟୁନିଟ୍ 4 ଅନ୍ତର୍ନିବେଶୀ ପରିସ୍ଥିତିରେ ଶିକ୍ଷାର୍ଥୀ, ଏବଂ କିଛି ଅଂଶ ଆମେ ଆଗରୁ ଆଲୋଚନା କରିସାରିଛେ ଏହି ୟୁନିଟ୍ର। ତ ଆଜିକାର ଏହି ସେସନରେ ଆମେ ଆଲୋଚନା କରିବା ସାମାଜିକ ଦୃଷ୍ଟିରୁ ଅନଗ୍ରସର ପିଲାମାନଙ୍କ ଶିକ୍ଷା। ସାମାଜିକ ଦୃଷ୍ଟିରୁ ଆମ ରାଜ୍ୟରେ ଅନେକ ପଛୁଆ ବର୍ଗର ଲୋକ ଅଛନ୍ତି। ସେମାନେ ଯେ କେବଳ ସାମାଜିକ ଦୃଷ୍ଟିରୁ ପଛୁଆ ତାହା ନୁହେଁ, ସେମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ପଛୁଆ। ସାଧାରଣତଃ ତଫସିଲଭୁକ୍ତ ଜାତି ଜନଜାତିର ଲୋକମାନେ ଶିକ୍ଷା କ୍ଷେତ୍ରରେ ପଛୁଆ। ଏହି ବର୍ଗର ପିଲାମାନଙ୍କର ନାମ ଲେଖା ହାର, ଅବଧାରଣା ହାର ସାଧାରଣ ବର୍ଗର ପିଲାମାନଙ୍କ ଠାରୁ ବହୁତ କମ୍। ଶିକ୍ଷାର ଏକ ମୁଖ୍ୟ ଲକ୍ଷ୍ୟ ହେଉଛି ସାମାଜିକ ସମତା ହାସଲ କରିବା। ତ ଏହି ସାମାଜିକ ସମତାର ଅର୍ଥ ହେଉଛି ସମାଜର ସବୁ ବର୍ଗର ପିଲାମାନେ ସମାନ ଅନୁପାତରେ ବିଦ୍ୟାଳୟରେ ନାମ ଲେଖାଇବେ, ସେମାନେ ବିଦ୍ୟାଳୟରେ ରହି ପାଠ ପଢ଼ିବେ ଏବଂ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ସେମାନଙ୍କର ଉପଲବ୍ଧି ହେବ, ନିର୍ଦ୍ଦିଷ୍ଟ ଶିକ୍ଷଣ ସ୍ତର ହାସଲ କରିବେ। ତ 2001 ମସିହାର ଜନଗଣନା ଅନୁସାରେ ଆମ ରାଜ୍ୟରେ ସାକ୍ଷରତା ହାର ଥିଲା 63.8%। ଏହା ଆଦିବାସୀ ସମ୍ପ୍ରଦାୟ ପାଇଁ ଥିଲା 37.37% ଏବଂ ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ଥିଲା 55.53%। ଆଦିବାସୀ ପିଲାଙ୍କ ଅଧାରୁ ପାଠ ଛାଡ଼ିବା ହାର ଅନ୍ୟ ପିଲାଙ୍କ ଠାରୁ ବହୁତ ଅଧିକ। ଅଧିକାଂଶ ଆଦିବାସୀ ପିଲା ବିଭିନ୍ନ କାରଣରୁ ଶିକ୍ଷା ବ୍ୟବସ୍ଥାରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତି ନାହିଁ। ତ ଅନେକ କାରଣ ରହିଛି ଯେଉଁ କାରଣ ଦ୍ୱାରା କି ଏହି ଆଦିବାସୀ ବର୍ଗର ପିଲାମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି। ତ ଏହି ସେସନରେ ଆମେ ଆଲୋଚନା କରିବା କ'ଣ ତାଙ୍କର ସମସ୍ୟା ରହିଛି ଏବଂ କ'ଣ ସବୁ ପଦକ୍ଷେପ ନେଲେ ସେମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରିବେ। ତ ଆମେ ଏଠି ଦେଖିଲା ଯେ ଅନେକ ପଛୁଆ ବର୍ଗର ଲୋକ ଅଛନ୍ତି ଯେଉଁମାନେ କି ସାମାଜିକ ଦୃଷ୍ଟିକୋଣରୁ ତଥା ଶିକ୍ଷାଗତ ଦୃଷ୍ଟିକୋଣରୁ ମଧ୍ୟ ପଛୁଆ ରହିଛନ୍ତି। ଅନ୍ୟାନ୍ୟ ସାଧାରଣ ବର୍ଗର ଲୋକମାନଙ୍କ ଠାରୁ ଆମେ ଯଦି ଦେଖିବା ତଫସିଲଭୁକ୍ତ ଜାତି ଏବଂ ଜନଜାତିର ଲୋକମାନଙ୍କୁ, ତ ସେମାନଙ୍କର ଶିକ୍ଷାଗତ କ୍ଷେତ୍ରରେ ସେମାନେ ପଛୁଆ ରହୁଛନ୍ତି, ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ସେମାନେ ପଛୁଆ ରହୁଛନ୍ତି। ତ ଏଇମାନଙ୍କୁ ଯଦି ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିପାରିବା ନାହିଁ ତାହେଲେ ଆମେ ସାମାଜିକ ସମତା ହାସଲ କରିପାରିବା ନାହିଁ, ଯାହାକି ଶିକ୍ଷାର ଏକ ମୁଖ୍ୟ ଲକ୍ଷ୍ୟ। ତ ସାମାଜିକ ସମତା ହାସଲ କରିବାକୁ ହେଲେ ଏଇ ଲୋକମାନଙ୍କୁ ଯେଉଁମାନେ କି ଶିକ୍ଷା କ୍ଷେତ୍ରରେ ମାନେ ପଛୁଆ ରହିଯାଉଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାକୁ ହେବ ଏବଂ ସେହିମାନଙ୍କ ପିଲାମାନଙ୍କୁ ସମାନ ଅନୁପାତରେ ବିଦ୍ୟାଳୟରେ ଯେପରି ସେମାନେ ନାମ ଲେଖାଇ ପାରିବେ, ଯେପରି ଏକ ନିର୍ଦ୍ଦିଷ୍ଟ ସ୍ତର ସମାପ୍ତି ହେବା ପୂର୍ବରୁ ସେମାନେ ବିଦ୍ୟାଳୟ ଛାଡ଼ି ଯିବେ ନାହିଁ, ମାନେ ତାଙ୍କର ଅବଧାରଣା ହେବ, ତା ସହିତ ତାଙ୍କ ଉପଲବ୍ଧି ସ୍ତର କେମିତି ସେମାନେ ହାସଲ କରିପାରିବେ ତାର ବ୍ୟବସ୍ଥା କଲେ ଯାଇ ଆମେ ସାମାଜିକ ସମତା ହାସଲ କରିପାରିବା। ତ 2001 ମସିହାର ଜନଗଣନା ଅନୁସାରେ ଆମେ ଦେଖିଲା ଯେ ଆମ ରାଜ୍ୟରେ ସାକ୍ଷରତା ହାର ଥିଲା 63.8%, କିନ୍ତୁ ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କୁ ଯଦି ଆମେ ଦେଖିବା କିମ୍ବା ଆଦିବାସୀ ସମ୍ପ୍ରଦାୟକୁ ଯଦି ଆମେ ଦେଖିବା ତାହେଲେ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଏହି ସାକ୍ଷରତା ହାର ଥିଲା 63.8%। ଏହା ଅନୁସୂଚିତ ଜାତିବର୍ଗଙ୍କ ପାଇଁ ଥିଲା 55.53%। ବର୍ତ୍ତମାନ ଆମେ ଦେଖିବା ଆଦିବାସୀ ପିଲାମାନଙ୍କର ଶିକ୍ଷା। ଆମ ରାଜ୍ୟର ସମୁଦାୟ ଲୋକ ସଂଖ୍ୟାର 1/5 ଉର୍ଦ୍ଧ୍ୱ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକ। ଓଡ଼ିଶାରେ 62 ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରେ ପ୍ରାୟ 30 ପୃଥକ୍ ପୃଥକ୍ ଭାଷାର ପ୍ରଚଳନ ରହିଛି। ଏହି 62 ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ 30 ଅଲଗା ଅଲଗା ଭାଷାର ପ୍ରଚଳନ ରହିଛି। ସେମାନେ ଆମ ରାଜ୍ୟର 314 ବ୍ଲକ୍ ମଧ୍ୟରୁ 118 ବ୍ଲକ୍ରେ ସଂଖ୍ୟାଧିକ ଭାବରେ ବସବାସ କରୁଛନ୍ତି। ଏହି କାରଣରୁ ଏହି 118 ବ୍ଲକ୍କୁ ସରକାର ଆଦିବାସୀ ଉପଯୋଜନା ବ୍ଲକ୍ ଭାବେ ଘୋଷଣା କରିଛନ୍ତି ଏବଂ ସେମାନଙ୍କର ବିକାଶ ପାଇଁ ଅନେକ ବିକାଶୋନ୍ମୁଖୀ କାର୍ଯ୍ୟ ସେ କରୁଛନ୍ତି ଏବଂ ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି। ତାପରେ ଆମେ ଦେଖିବା ଆଦିବାସୀଙ୍କ ସାମାଜିକ ଓ ସାଂସ୍କୃତିକ ବିଶେଷତ୍ଵ କ'ଣ ରହିଛି। ଶିକ୍ଷା ହେଉଛି ଏକ ସାମାଜିକ ତଥା ସାଂସ୍କୃତିକ ପ୍ରକ୍ରିୟା। ଗୋଟିଏ ସମାଜର ଚାଲିଚଳନ, ଆଚାର ବ୍ୟବହାର, ସଂସ୍କୃତି ଏହାର ଶିକ୍ଷା ବ୍ୟବସ୍ଥାକୁ ପ୍ରଭାବିତ କରିଥାଏ, ଯେଉଁଠାରେ ଶିକ୍ଷା ବ୍ୟବସ୍ଥାକୁ ଏହାର ସାମାଜିକ ଓ ସାଂସ୍କୃତିକ ଜୀବନରୁ ବିଚ୍ଛିନ୍ନ କରି ବାହାରୁ ଏହା ଉପରେ ଲଦି ଦିଆଯାଏ ସେଠାରେ ସେହି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇଥାଏ। ଆଦିବାସୀ ପିଲାଙ୍କ ଶିକ୍ଷା କ୍ଷେତ୍ରରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆମ ରାଜ୍ୟରେ ଆଦିବାସୀ ପିଲାଙ୍କ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ସେମାନଙ୍କ ସାଂସ୍କୃତିକ ଓ ସାମାଜିକ ବିଶେଷତ୍ଵକୁ ଭଲ ଭାବରେ ଜାଣିବା ଆବଶ୍ୟକ। ତ ଏଇଥିରୁ ଆମେ ଜାଣିଲା ଯେ କୌଣସି ବି ଅଞ୍ଚଳର ହେଉ କିମ୍ବା କୌଣସି ବି ରାଜ୍ୟର ହଉ ଦେଶର ହଉ, ଯେତେବେଳେ ଶିକ୍ଷା ବ୍ୟବସ୍ଥା କଥା ପଡ଼ୁଛି ତ ସେହି ଶିକ୍ଷା ବ୍ୟବସ୍ଥା କାହା ଦ୍ୱାରା ପ୍ରଭାବିତ ହେଉଛି ଏଇଟା ବି ଜାଣିବା ଆବଶ୍ୟକ।
ଗୋଟିଏ ଅଞ୍ଚଳର ସାମାଜିକ ଏବଂ ସାଂସ୍କୃତିକ ଜୀବନଯାପନ ଏହାର ଶିକ୍ଷା ବ୍ୟବସ୍ଥାକୁ ବହୁଳ ଭାବରେ ପ୍ରଭାବିତ କରିଥାଏ। ଯଦି ଆମେ ଗୋଟିଏ ଅଞ୍ଚଳର ବା ଗୋଟିଏ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ସାମାଜିକ ଓ ସାଂସ୍କୃତିକ ଜୀବନକୁ ଆମେ ଗୁରୁତ୍ୱ ଦେବା ନାହିଁ ଏବଂ ତାଠାରୁ ଅଲଗା କରି ଯଦି ଗୋଟିଏ ଶିକ୍ଷା ବ୍ୟବସ୍ଥାକୁ ତାଙ୍କ ଉପରେ ଲଦିଦେବା ତାହେଲେ ସେମାନଙ୍କର ଉନ୍ନତି କେବେ ବି ହୋଇପାରିବ ନାହିଁ ଏବଂ ସେମାନେ ସହଜରେ ସେହି ଶିକ୍ଷା ବ୍ୟବସ୍ଥାକୁ ଗ୍ରହଣ କରିବେ। ତ ଆଦିବାସୀ ପିଲାମାନଙ୍କ ଶିକ୍ଷାକୁ ଆମେ ଯେତେବେଳେ ଗୁରୁତ୍ୱ ଦେଉଛୁ ବା ତାଙ୍କ ପାଇଁ ଯେତେବେଳେ ଶିକ୍ଷାର ପରିକଳ୍ପନା ଆମେ କରୁଛୁ ସେ ସମୟରେ ଆମେ ନିଶ୍ଚିତ ଭାବରେ ସେମାନଙ୍କର ଚାଲିଚଳଣି ଆଚାର ବ୍ୟବହାର ଏବଂ ସଂସ୍କୃତିକୁ ଗୁରୁତ୍ୱ ଦେବା ଆବଶ୍ୟକ। ତାଙ୍କର ଚାଲିଚଳଣି ଆଚାର ବ୍ୟବହାର ଏବଂ ସଂସ୍କୃତି ତାଙ୍କ ଶିକ୍ଷା ବ୍ୟବସ୍ଥାରେ ପ୍ରତିଫଳିତ ହେବା ଆବଶ୍ୟକ। ସେମାନେ ତାଙ୍କ ଚାଲିଚଳଣି ଆଚାର ବ୍ୟବହାର ଏବଂ ସଂସ୍କୃତି ମାଧ୍ୟମରେ ହିଁ ଶିକ୍ଷା ଲାଭ କରିବା ଆବଶ୍ୟକ। ଯଦି ଏହା ହେବ ନାହିଁ ତାହେଲେ ସେମାନେ ସେହି ଶିକ୍ଷା ବ୍ୟବସ୍ଥାକୁ ଗ୍ରହଣ କରିବେ ନାହିଁ ଏବଂ ସେହି ଶିକ୍ଷା ବ୍ୟବସ୍ଥାଟା ହିଁ ବିଫଲ ହୋଇଯିବ। ସେଇଥିପାଇଁ ଆମ ରାଜ୍ୟରେ ଆଦିବାସୀ ପିଲାଙ୍କ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆମେ ଆଲୋଚନା କରିବା ପୂର୍ବରୁ ସେମାନଙ୍କର ସାଂସ୍କୃତିକ ଏବଂ ସାମାଜିକ ବିଶେଷତ୍ୱ କ'ଣ ରହିଛି ତାହା ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ। ପ୍ରଥମେ ଆମେ ଜାଣିବା ପ୍ରକୃତି ଏବଂ ଜୀବନ ମଧ୍ୟରେ ସେମାନଙ୍କର କ'ଣ ରହିଛି ସମ୍ପର୍କ। ଆଦିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ ସେମାନଙ୍କର ସମସ୍ତ ସାମାଜିକ ତଥା ସାଂସ୍କୃତିକ ପ୍ରକ୍ରିୟା ପ୍ରକୃତି ସହିତ ଜଡ଼ିତ। ସେମାନଙ୍କର ଚାଲିଚଳନ ଯାନିଯାତ୍ରା ଆଧ୍ୟାତ୍ମିକତା ଏବଂ ଚିନ୍ତାଧାରା ମଧ୍ୟ ପ୍ରକୃତି ଦ୍ୱାରା ପ୍ରଭାବିତ ହୋଇଥାଏ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେମାନେ ପ୍ରକୃତି ଉପରେ ନିର୍ଭରଶୀଳ। ତ ଆଦିବାସୀ ସମ୍ପ୍ରଦାୟର ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ଉପରେ ପ୍ରକୃତିର ଗଭୀର ପ୍ରଭାବ ପଡ଼ୁଛି। ସେମାନଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ପ୍ରକୃତିର ପ୍ରଭାବ ରହୁଛି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେମାନେ ପ୍ରକୃତି ଉପରେ ନିର୍ଭରଶୀଳ। ସେଇଥିପାଇଁ ସେମାନଙ୍କ ପାଇଁ ଏକ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା ଯେତେବେଳେ ଆମେ କରୁଛୁ ବା ସେମାନଙ୍କ ପାଇଁ ଯେଉଁ ଶିକ୍ଷାର କଥା ଆମେ କହୁଛୁ ସେମାନଙ୍କୁ ପ୍ରକୃତି ବା ସେମାନେ ଯେଉଁ ପରିବେଶରେ ବଢ଼ୁଛନ୍ତି ସେହି ପରିବେଶର କ'ଣ ରହିଛି ଚିନ୍ତାଧାରା ସେହି ପରିବେଶରେ କେମିତି ସେମାନେ ବଞ୍ଚୁଛନ୍ତି ଜୀବିକା ନିର୍ବାହ କରୁଛନ୍ତି ତାକୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ଆବଶ୍ୟକ। ତାପରେ ଆମେ ଦେଖିବା ସରଳ ଜୀବନ। ଆଦିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ ଅତି ସରଳ। ସେମାନଙ୍କର ଖାଦ୍ୟ ପୋଷାକ ବାସଗୃହ ଆଦି ଜୀବନର ମୌଳିକ ଆବଶ୍ୟକତା ମଧ୍ୟ ଖୁବ୍ ସରଳ ଓ ସୀମିତ। ତ ସେମାନଙ୍କର ଏହି ସରଳ ଜୀବନଯାପନକୁ ମଧ୍ୟ ତାଙ୍କ ଶିକ୍ଷା ବ୍ୟବସ୍ଥା ଦ୍ୱାରା ବ୍ୟବସ୍ଥାରେ ଆମେ ସାମିଲ କରିବା ଆବଶ୍ୟକ। ତ ତାଙ୍କ ଶିକ୍ଷା ବ୍ୟବସ୍ଥା କଥା ଚିନ୍ତା କରିବା ସମୟରେ ତାଙ୍କ ସରଳ ଜୀବନଯାପନ ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ହେବ। ତାପରେ ଆମେ ଦେଖିବା ସେମାନଙ୍କର ସାଂସ୍କୃତିକ ଜୀବନ। ଆମେ ଦେଖିବା ସେମାନଙ୍କର ସମ୍ମିଳିତ ଜୀବନ, ସାଂସ୍କୃତିକ ଜୀବନ ନୁହେଁ ସମ୍ମିଳିତ ଜୀବନ। ଗୋଟିଏ ସମ୍ପ୍ରଦାୟର ଆଦିବାସୀମାନେ ମିଳିମିଶି ଗୋଟିଏ ସ୍ଥାନରେ ଏକତ୍ର ରହିବାକୁ ପସନ୍ଦ କରିଥାନ୍ତି। ସୁଖ ଦୁଃଖରେ ଦୈନନ୍ଦିନ ଜୀବନଯାପନ ପ୍ରକ୍ରିୟାରେ ସେମାନେ ପରସ୍ପର ଭାଗିଦାରୀ ହୋଇଥାନ୍ତି। ଏକାଠି ମିଳିମିଶି ରହିବା, ଜୀବନକୁ ସମ୍ମିଳିତ ଭାବେ ଉପଭୋଗ କରିବା ଆଦି ମୂଲ୍ୟବୋଧ ସେମାନଙ୍କଠାରେ ଦେଖାଯାଏ। ତ ସମ୍ମିଳିତ ଜୀବନଯାପନ ସେମାନେ କରିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ସେମାନେ ସୁଖରେ ହେଉ ଦୁଃଖରେ ହେଉ ସେମାନେ ପରସ୍ପର ଭାଗିଦାରୀ ହୋଇଥାନ୍ତି, ପରସ୍ପରକୁ ସାହାଯ୍ୟ କରିଥାନ୍ତି, ସହଯୋଗ କରିଥାନ୍ତି। କୌଣସି ବି କାର୍ଯ୍ୟ ସେମାନେ ମାନେ ଏକାଠି କରନ୍ତି ନାହିଁ, ମାନେ ଏକାଠି କରିଥାନ୍ତି ସମସ୍ତ କାର୍ଯ୍ୟ ସେମାନେ ଏକାଠି କରିବେ, ମିଳିମିଶି କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ଉପଭୋଗ କରିବେ। ତ ଏହି ମୂଲ୍ୟବୋଧ ସେମାନଙ୍କଠାରେ ଆମେ ଦେଖିବାକୁ ପାଇବା, ସମ୍ମିଳିତ ଜୀବନଯାପନର ମୂଲ୍ୟବୋଧ ସେମାନଙ୍କଠାରେ ଦେଖାଯାଏ। ତ ସେମାନଙ୍କର ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଏହା ପ୍ରତିଫଳିତ ହେବା ଆବଶ୍ୟକ। ତାପରେ ଆମେ ଦେଖିବା ମହିଳାମାନଙ୍କ ଗୁରୁତ୍ୱ। ଆଦିବାସୀ ସମାଜରେ ମହିଳାମାନଙ୍କୁ ପୁରୁଷମାନଙ୍କ ତୁଳନାରେ ନ୍ୟୁନ ଦୃଷ୍ଟିରେ ଦେଖାଯାଏ ନାହିଁ। ପ୍ରାୟ ସବୁ ଆଦିବାସୀ ପରିବାରର ମହିଳାମାନେ ପୁରୁଷମାନଙ୍କ ଭଳି ରୋଜଗାରକ୍ଷମ। ପରିବାରର ସବୁ ନିଷ୍ପତ୍ତିରେ ଏବଂ ସବୁ କାର୍ଯ୍ୟରେ ମହିଳାମାନଙ୍କର ସମାନ ଅଂଶଗ୍ରହଣ ରହିଥାଏ। ତ ମହିଳାମାନଙ୍କୁ ସେମାନେ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ସେମାନେ ମହିଳାମାନଙ୍କୁ କୌଣସି ବି କାରଣରୁ ନ୍ୟୁନ ଭାବୁନାହାନ୍ତି। ଜଣେ ମହିଳା ଜଣେ ପୁରୁଷଠାରୁ କେବେ ବି ନ୍ୟୁନ ନୁହେଁ, କୌଣସି କାର୍ଯ୍ୟରେ ବି ନ୍ୟୁନ ନୁହେଁ। ଜଣେ ପୁରୁଷ ଗୋଟେ ପରିବାରର ଜଣେ ପୁରୁଷ ରୋଜଗାରକ୍ଷମ ହେଉଥିବା ବେଳେ ଆଦିବାସୀ ସମ୍ପ୍ରଦାୟର ପ୍ରତ୍ୟେକ ପରିବାରର ମହିଳାମାନେ ରୋଜଗାରକ୍ଷମ ଏବଂ ପରିବାରର ସବୁ ନିଷ୍ପତ୍ତିରେ ଏବଂ ସବୁ କାର୍ଯ୍ୟରେ ସେମାନଙ୍କର ସମାନ ଅଂଶଗ୍ରହଣ ରହୁଛି। ତ ସେମାନଙ୍କ ପାଇଁ ଆମେ ଯେଉଁ ଶିକ୍ଷା ବ୍ୟବସ୍ଥା ପରିକଳ୍ପନା କରିବା ବା ସେମାନଙ୍କୁ ଯେଉଁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଆମେ ଚେଷ୍ଟା କରୁଛୁ ସେଇଥିରେ ସେମାନଙ୍କ ମହିଳାମାନଙ୍କୁ ମଧ୍ୟ ଆମେ ପୂର୍ଣ୍ଣ ଗୁରୁତ୍ୱ ଦେବା, ସେମାନଙ୍କୁ କୌଣସି କ୍ଷେତ୍ରରେ ମଧ୍ୟ ଆମେ ନ୍ୟୁନ ଭାବିବା ନାହିଁ ଏବଂ ପୁରୁଷ ଏବଂ ମହିଳା ମଧ୍ୟରେ ତୁଳନା ଆମେ କରିବା ନାହିଁ। ସେମାନେ ଗୋଟିଏ ଏ ପ୍ରକାର ଭାବନା ନେଇ ତାଙ୍କ ପାଇଁ ଏକ ଭଲ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା ଆମେ କରିବା ଉଚିତ। ତାପରେ ଗଣତାନ୍ତ୍ରିକ ଜୀବନ। ଆଦିବାସୀ ସମାଜରେ
ପ୍ରତ୍ୟେକ ଲୋକ ପରସ୍ପରର ମତାମତ ପ୍ରତି ସମ୍ମାନ ଦେଇଥାନ୍ତି ଓ ନିଜର ମତାମତ ଅନ୍ୟ ଉପରେ ଲଦି ଦିଅନ୍ତି ନାହିଁ। ଏମାନେ ଶୋଷଣକୁ ବିରୋଧ କରନ୍ତି, ନିଜର ଆବଶ୍ୟକତାଠାରୁ ଅଧିକ ଜିନିଷ ସଂଗ୍ରହ କରି ଜଙ୍ଗଲକୁ ନଷ୍ଟ କରିବାକୁ ଏମାନେ ବିରୋଧ କରନ୍ତି। ତ ଗଣତାନ୍ତ୍ରିକ ଚିନ୍ତାଧାରା ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ, ଆଦିବାସୀ ଲୋକମାନଙ୍କ ମଧ୍ୟରେ ଦେଖାଯାଏ। ତ ସେମାନଙ୍କ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଏହି ଗଣତାନ୍ତ୍ରିକ ଚିନ୍ତାଧାରାଟା ନିଶ୍ଚିତ ଭାବରେ ପ୍ରତିଫଳିତ ହେବା ଆବଶ୍ୟକ। ତାପରେ ଆମେ ଦେଖିବା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର କ'ଣ ବୃତ୍ତି ରହିଛି। ଏମାନଙ୍କର ରୋଜଗାର ମୁଖ୍ୟତଃ ଜଙ୍ଗଲଜାତ ପଦାର୍ଥ ବିକ୍ରି ଓ କୃଷି ଶ୍ରମ ଭିତ୍ତିକ କାର୍ଯ୍ୟ ଉପରେ ନିର୍ଭର କରେ। ତ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମୁଖ୍ୟତଃ ଜଙ୍ଗଲଜାତ ପଦାର୍ଥକୁ ବିକ୍ରି କରି ନିଜର ଜୀବିକା ନିର୍ବାହ କରିଥାନ୍ତି ଏବଂ ଚାଷ କାମ କରି ସେମାନେ ଜୀବିକା ନିର୍ବାହ କରୁଛନ୍ତି। ତାପରେ ଆମେ ଦେଖିବା ଆଦିବାସୀ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ କ'ଣ ସବୁ ସମସ୍ୟା ରହିଛି। ତ ପ୍ରଥମେ ଗୋଟେ ହେଲା ସାଂସ୍କୃତିକ ବିଭେଦତା। ଆଦିବାସୀ ପିଲାମାନଙ୍କର ପାରିବାରିକ ଓ ସାମାଜିକ ସଂସ୍କୃତି ଏବଂ ବିଦ୍ୟାଳୟର ସଂସ୍କୃତି ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ରହିଛି। ଆଦିବାସୀ ପିଲାମାନଙ୍କର ସଂସ୍କୃତି ପରମ୍ପରା ସମ୍ପୂର୍ଣ୍ଣ ଭାବରେ ପ୍ରକୃତି ଦ୍ୱାରା ପ୍ରଭାବିତ ଏବଂ ପରିଚାଳିତ ହୋଇଥାଏ। ସେମାନଙ୍କର ସମସ୍ତ ଦୈନନ୍ଦିନ କାର୍ଯ୍ୟ, ପର୍ବପର୍ବାଣି, ବିବାହ ଓ ଅନ୍ୟ ଉତ୍ସବ ଆଦି ସେମାନେ ରହୁଥିବା ପ୍ରାକୃତିକ ପରିବେଶ ସହିତ ଜଡ଼ିତ। ତ ଜଣେ ଆଦିବାସୀ ସମ୍ପ୍ରଦାୟର ଜଣେ ପିଲା ଯେତେବେଳେ ବିଦ୍ୟାଳୟକୁ ଆସୁଛି ଏବଂ ବିଦ୍ୟାଳୟର ସଂସ୍କୃତି ପରମ୍ପରା ଯେତେବେଳେ ତା'ର ପରିବାରର ସଂସ୍କୃତି ଏବଂ ସମାଜର ସଂସ୍କୃତି ପରମ୍ପରାଠାରୁ ଭିନ୍ନ ହେଉଛି, ସେ ନିଜକୁ ଠିକ୍ ଭାବରେ ଖାପ ଖୁଆଇ ପାରୁନାହିଁ ବିଦ୍ୟାଳୟ ମଧ୍ୟରେ। ଏବଂ ଆଦିବାସୀମାନଙ୍କର ଯେଉଁ ସଂସ୍କୃତି ପରମ୍ପରା ରହିଛି ସେଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରକୃତି ଦ୍ୱାରା ପ୍ରଭାବିତ ହୋଇଥାଏ। ସେମାନେ ଯେଉଁ ପ୍ରାକୃତିକ ପରିବେଶରେ ବଞ୍ଚୁଛନ୍ତି, ଯେଉଁ ପ୍ରାକୃତିକ ପରିବେଶ ସହ ସେମାନେ ଜଡ଼ିତ ରହୁଛନ୍ତି, ସେହି ପ୍ରାକୃତିକ ପରିବେଶର ଗଭୀର ପ୍ରଭାବ ରହୁଛି ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ, ପର୍ବପର୍ବାଣି, ବିବାହ ଏବଂ ଅନ୍ୟ ଉତ୍ସବ ଆଦିରେ। ବିଦ୍ୟାଳୟର କାର୍ଯ୍ୟପ୍ରଣାଳୀ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଓ ସେମାନଙ୍କର ସଂସ୍କୃତିର ବିରୋଧୀ। ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପାଠ୍ୟକ୍ରମ ପରିଚାଳିତ ହୋଇଥାଏ, ଯେଉଁଥିରେ ଶିକ୍ଷାର୍ଥୀର ସ୍ୱାଧୀନତା ଅତି ସୀମିତ। ତ ଯେତେବେଳେ ଜଣେ ଶିକ୍ଷାର୍ଥୀ ବିଦ୍ୟାଳୟରେ ମାନେ ଦେଖୁଛି ଗୋଟେ ଭିନ୍ନ ସଂସ୍କୃତି ଏବଂ ପରମ୍ପରା, ଏବଂ ତା ପରିବାରରେ ରହୁଛି, ସମାଜରେ ରହୁଛି ଏକ ଭିନ୍ନ ସଂସ୍କୃତି ଏବଂ ପରମ୍ପରା, ତା ଭିତରେ ଯେଉଁ ବିଭେଦତା ରହିଛି, ସେଇଥିପାଇଁ ଜଣେ ପିଲା ଠିକ୍ ଭାବରେ ବିଦ୍ୟାଳୟରେ ସେ ନିଜକୁ ଉପଯୋଜିତ ବା ଖାପ ଖୁଆଇ ଚଳିପାରୁନାହିଁ। ବିଦ୍ୟାଳୟର ଶୃଙ୍ଖଳା, ବିଦ୍ୟାଳୟରେ ପିଲାମାନଙ୍କର ବେଶଭୂଷା, ଚାଲିଚଳନ ଇତ୍ୟାଦି ଗୋଟେ ଆଦିବାସୀ ପିଲାକୁ ସ୍ୱାଭାବିକ ମନେ ହୁଏ ନାହିଁ। ବିଦ୍ୟାଳୟ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ବିଷୟବସ୍ତୁ ସେମାନଙ୍କ ଜୀବନ ସହ ଆଦୌ ସାମଞ୍ଜସ୍ୟ ନଥାଏ। ଏହିସବୁ କାରଣରୁ ଆଦିବାସୀ ପିଲାକୁ ବିଦ୍ୟାଳୟ ଏକ ନୂଆ ଦୁନିଆ ଭଳି ଲାଗେ ଓ ସେ ବିଦ୍ୟାଳୟ ପରିବେଶ ସହିତ ଖାପ ଖୁଆଇ ଚଳିପାରେ ନାହିଁ। ତ ଏଠି ଆମେ ଦେଖିଲା ଯେ ତା'ର ପରିବାରର ଏବଂ ସମାଜର ସଂସ୍କୃତି ପରମ୍ପରା କେମିତି ବିଦ୍ୟାଳୟର ସଂସ୍କୃତି ପରମ୍ପରା ଠାରୁ ଭିନ୍ନ ହୋଇଯାଉଛି, ଏବଂ ସେହି ସଂସ୍କୃତି ପରମ୍ପରାକୁ କେମିତି ଜଣେ ପିଲା ଠିକ୍ ଭାବରେ ବା ଉପଯୁକ୍ତ ଭାବରେ ସେ ସ୍ୱାଭାବିକ ଭାବରେ ଗ୍ରହଣ କରିପାରୁନାହିଁ, ଯାହାଦ୍ୱାରା କି ତା'ର ବିଦ୍ୟାଳୟରେ ନାମ ଲେଖା ମାନେ ଠିକ୍ ଭାବରେ ହୋଇପାରୁନାହିଁ ଏବଂ ସେ ବିଦ୍ୟାଳୟ ସହିତ ସେ ସମ୍ପୃକ୍ତ ହୋଇପାରୁନାହିଁ, ସେଇଟା ଆମେ ଦେଖିଲା। ଏହାପରେ ଆମେ ଦେଖିବା ପରିବାର ଓ ବିଦ୍ୟାଳୟର ଭାଷା। ପାଠ୍ୟପୁସ୍ତକରେ, ଶ୍ରେଣୀରେ ଶିକ୍ଷାଦାନ ସମୟରେ, ବିଦ୍ୟାଳୟର ସମସ୍ତ କାର୍ଯ୍ୟରେ ଶିକ୍ଷକ ଓଡ଼ିଆ ଭାଷା ବ୍ୟବହାର କରିଥାନ୍ତି ଓ ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ଏହି ଭାଷା ବ୍ୟବହାର କରିବାକୁ ଗୁରୁତ୍ୱ ଦେଇଥାନ୍ତି। ଅପରପକ୍ଷରେ ପ୍ରତ୍ୟେକ ଆଦିବାସୀ ସମ୍ପ୍ରଦାୟର ସ୍ୱତନ୍ତ୍ର ଭାଷା ରହିଛି। ଆଦିବାସୀ ପରିବାରର ଭାଷା ବ୍ୟବହାରରେ ଅଭ୍ୟସ୍ତ ପିଲାଟିଏ ଯେତେବେଳେ ବିଦ୍ୟାଳୟକୁ ଆସୁଛି, ସେ ପ୍ରଚଳିତ ଭାଷା ତାକୁ ନୂଆ ଏବଂ ଦୁର୍ବୋଧ୍ୟ ମନେ ହେଉଛି। ତ ଏଠି ଆମେ ଦେଖିଲା ଯେ ଜଣେ ଆଦିବାସୀ ପିଲାର ପରିବାର ଏବଂ ପରିବାରରେ ତା'ର ସ୍ୱତନ୍ତ୍ର ଭାଷା ସେ ବ୍ୟବହାର କରୁଛି। ସେ ଯେଉଁ ପରିବେଶରେ ରହୁଛି ତା'ର ସ୍ୱତନ୍ତ୍ର ଭାଷାକୁ ସେ ବ୍ୟବହାର କରୁଛି, କିନ୍ତୁ ବିଦ୍ୟାଳୟକୁ ଆସିବା ସମୟରେ ଆମେ ମୁଖ୍ୟତଃ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉଛୁ। ଆମ ପାଠ୍ୟପୁସ୍ତକରେ ଏବଂ ଶ୍ରେଣୀରେ ଶିକ୍ଷାଦାନ କରିବା ସମୟରେ ଶିକ୍ଷକ ଓଡ଼ିଆ ଭାଷାକୁ ବ୍ୟବହାର କରୁଛନ୍ତି, ତା ସହିତ ପିଲାମାନଙ୍କୁ ମଧ୍ୟ ଏହି ଭାଷା ବ୍ୟବହାର କରିବା ପାଇଁ ଉତ୍ସାହିତ କରୁଛନ୍ତି ଏବଂ ଏହି ଭାଷାକୁ ହିଁ ଗୁରୁତ୍ୱ ଦେଉଛନ୍ତି, ଯେଉଁଟାକି ଜଣେ ଆଦିବାସୀ ପିଲା ପାଇଁ ଏକ ମୁଖ୍ୟ ସମସ୍ୟା ହେଉଛି। ଜଣେ ଆଦିବାସୀ ପିଲା ଠିକ୍ ଭାବରେ ବିଦ୍ୟାଳୟ କାର୍ଯ୍ୟରେ ସେ ନିଜେ ଅଂଶଗ୍ରହଣ କରିପାରୁନାହିଁ, କିମ୍ବା ସେ ମାନେ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ମଧ୍ୟ ସେ ମାନେ ଉତ୍ସାହିତ ହୋଇପାରୁନାହିଁ। ଏଇଟା ହେଉଛି ଏକ ମୁଖ୍ୟ କାରଣ, ମାନେ ବିଦ୍ୟାଳୟରେ ପ୍ରଚଳିତ ଥିବା ଭାଷା, ସେ ଓଡ଼ିଆ ଭାଷାଟା ତାକୁ ନୂଆ ଏବଂ ଦୁର୍ବୋଧ୍ୟ ମନେ ହେଉଛି, ଯାହାଦ୍ୱାରା ସେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହିଁ। ତାପରେ ଆମେ ଦେଖିବା ବିଦ୍ୟାଳୟ କାର୍ଯ୍ୟକ୍ରମ। ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମ ପାଠ୍ୟକ୍ରମ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏହି ପାଠ୍ୟକ୍ରମ ରାଜ୍ୟସ୍ତରରେ ପ୍ରସ୍ତୁତ ହୋଇଥାଏ। ଆଦିବାସୀ ପିଲାମାନଙ୍କର ସ୍ଥାନୀୟ ପରିବେଶ ତଥା ତା'ର ଉପାଦାନଗୁଡ଼ିକ ପାଠ୍ୟକ୍ରମରେ ସ୍ଥାନ ପାଇନଥାଏ। ତ ଆମ ବିଦ୍ୟାଳୟରେ ଯେଉଁ କାର୍ଯ୍ୟଗୁଡ଼ିକ କରାହେଉଛି ସେଇଟା ପାଠ୍ୟକ୍ରମ ଦ୍ୱାରା ନିୟନ୍ତ୍ରିତ ହେଉଛି। ପାଠ୍ୟକ୍ରମରେ ଯାହା ସବୁ ଲେଖା ହୋଇଛି ବା ଯେଉଁ ଦିଗ୍ଦର୍ଶନ ଦିଆହୋଇଛି
ବା ଯେଉଁ ସବୁ ନୀତି ନିୟମ ଲେଖାହେଇଛି ପାଠ୍ୟକ୍ରମରେ ସେହି ନୀତି ନିୟମ ବା ପ୍ରିନ୍ସିପୁଲକୁ ମାନି ହିଁ ବିଦ୍ୟାଳୟ କାର୍ଯ୍ୟକ୍ରମ ପରିଚାଳିତ ହେଉଛି। କିନ୍ତୁ ସେହି ପାଠ୍ୟକ୍ରମକୁ ଆମେ ଯଦି ଠିକ୍ ଭାବରେ ନିରୀକ୍ଷଣ କରିବା, ସେଠି ଆମେ ଦେଖିବା ଯେ ଆଦିବାସୀ ପିଲାମାନଙ୍କର ସ୍ଥାନୀୟ ପରିବେଶକୁ ସେହି ପାଠ୍ୟକ୍ରମରେ ଗୁରୁତ୍ୱ ଦିଆହେଇନି। ଆଦିବାସୀ ପିଲାମାନଙ୍କର କ'ଣ କୌଣସି ବି ଅଞ୍ଚଳର ମାନେ ସବୁ ଅଞ୍ଚଳର ସ୍ଥାନୀୟ ପରିବେଶକୁ ପାଠ୍ୟକ୍ରମରେ ଗୁରୁତ୍ୱ ଦିଆ ହେଉନାହିଁ। ତ ଆଦିବାସୀ ପିଲାଟିଏ ଯେତେବେଳେ ଦେଖୁଛି ଯେ ତା'ର ସ୍ଥାନୀୟ ପରିବେଶ ସେ ପାଠ୍ୟକ୍ରମରେ ମାନେ ସାମିଲ ହୋଇନାହିଁ ବା ପାଠ୍ୟକ୍ରମରେ ସେ ଭିନ୍ନତା ଦେଖୁଛି, ତା ଅଞ୍ଚଳର କୌଣସି ଜିନିଷ ସେ ଯେତେବେଳେ ପାଠ୍ୟକ୍ରମରେ ପାଉନାହିଁ ବା ବିଦ୍ୟାଳୟ କାର୍ଯ୍ୟକ୍ରମରେ ତା'ର କୌଣସି ସଂସ୍କୃତି ପରମ୍ପରାର ସୁରକ୍ଷା ହୋଇପାରୁନାହିଁ ବା ନିଜର ସଂସ୍କୃତି ପରମ୍ପରାକୁ ସେ ଦେଖିପାରୁନାହିଁ, ସେଇଥିପାଇଁ ଜଣେ ଆଦିବାସୀ ପିଲା ବିଦ୍ୟାଳୟ କାର୍ଯ୍ୟକ୍ରମ ଠାରୁ ନିଜକୁ ଦୂରେଇ ରଖୁଛି। ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ମଧ୍ୟ ସେ କୁଣ୍ଠାବୋଧ କରୁଛି ଏବଂ ଶିକ୍ଷାର ମୁଖ୍ୟ ସ୍ରୋତରେ ସେ ସାମିଲ ହୋଇପାରୁନାହିଁ। ତାପରେ ଆମେ ଦେଖିବା ପାରିବାରିକ ସହାୟତାର ଅଭାବ। ପରିବାରର ସହାୟତା ପିଲାର ଶିକ୍ଷଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଶିକ୍ଷା ପାଇଁ ପ୍ରେରଣା, ଆବଶ୍ୟକ ସର୍ବନିମ୍ନ ଶିକ୍ଷାଦାନ ସାମଗ୍ରୀ, ପରିବାରରେ ଶିକ୍ଷଣ ପାଇଁ ଅଧିକ ସମୟ ଓ ସୁଯୋଗ, ପିଲାର ଶୈକ୍ଷିକ ଅସୁବିଧା ଦୂରୀକରଣ ଆଦି କ୍ଷେତ୍ରରେ ପରିବାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଅଧିକାଂଶ ଆଦିବାସୀ ପରିବାରରେ ପିତାମାତା ଓ ଅନ୍ୟାନ୍ୟ ସଦସ୍ୟମାନେ ଶିକ୍ଷାର ଆବଶ୍ୟକତା ଓ ଗୁରୁତ୍ୱ ସମ୍ପର୍କରେ ଆଦୌ ସଚେତନ ନଥାନ୍ତି। ପିଲା ବିଦ୍ୟାଳୟରେ କ'ଣ ପଢ଼ୁଛି, ତା'ର ଶିକ୍ଷଣର କ'ଣ ସବୁ ସମସ୍ୟା ହେଉଛି, ତା'ର ଶିକ୍ଷଣ ଅଗ୍ରଗତି ସନ୍ତୋଷଜନକ କି ନୁହେଁ, ସେ ସମ୍ପର୍କରେ ପିତାମାତା ବା ଅଭିଭାବକ ଆଦୌ ଧ୍ୟାନ ଦେଇନଥାନ୍ତି। ସେଇଥିପାଇଁ ଆଦିବାସୀ ସମ୍ପ୍ରଦାୟର ଜଣେ ପିଲାର ଶିକ୍ଷାର ଉନ୍ନତି ଠିକ୍ ଭାବରେ ହୋଇନଥାଏ। ଯେହେତୁ ପରିବାର ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି ପିଲାର ଶିକ୍ଷଣ ପାଇଁ, ପିଲାକୁ ପ୍ରେରଣା ଦେବା ପାଇଁ, ପିଲାର ଆବଶ୍ୟକ ସର୍ବନିମ୍ନ ଶିକ୍ଷାଦାନ ସାମଗ୍ରୀ ଯୋଗାଇ ଦେବାରେ ତଥା ପରିବାରର ଶିକ୍ଷଣ ପାଇଁ ଅଧିକ ସମୟ ଏବଂ ସୁଯୋଗ ତାକୁ ମିଳୁନାହିଁ, ପିଲାର ଶୈକ୍ଷିକ ଅସୁବିଧା କ'ଣ ରହିଛି ତାକୁ ଯଦି ପରିବାର ଠିକ୍ ଭାବରେ ଦୂରୀକରଣ କରିପାରୁନାହିଁ, ତାହେଲେ ପିଲାର ଶିକ୍ଷା ମଧ୍ୟ ବାଧାପ୍ରାପ୍ତ ହେଉଛି। ଏହି ଘଟଣାଟି ଅଧିକାଂଶ ଆଦିବାସୀ ପରିବାରରେ ଦେଖିବାକୁ ମିଳୁଛି। କାରଣ ହେଲା, ଅଧିକାଂଶ ଆଦିବାସୀ ପରିବାରର ପିତାମାତା ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସେମାନେ ଶିକ୍ଷାର ଆବଶ୍ୟକତାକୁ ବିଲକୁଲ ବି ବୁଝିପାରନ୍ତି ନାହିଁ ଏବଂ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ସେମାନେ ବିଲକୁଲ ବି ସଚେତନ ନୁହନ୍ତି। ସେଇଥିପାଇଁ ବିଦ୍ୟାଳୟରେ ସେମାନେ ନାମ ଲେଖାଇଲେ ମଧ୍ୟ, ଜଣେ ପିଲାର ନାମ ଲେଖାଇଦେଲା ସତ୍ତ୍ୱେ ମଧ୍ୟ ସେମାନେ ବିଦ୍ୟାଳୟରେ ପିଲାଟି କ'ଣ ପଢ଼ୁଛି ବା ତା'ର କ'ଣ ସବୁ ସମସ୍ୟା ରହୁଛି ସେ ବିଷୟରେ ସେମାନେ ବିଲକୁଲ ବି ସଚେତନ ନଥାନ୍ତି କିମ୍ବା ବିଲକୁଲ ବି ସେମାନେ ଧ୍ୟାନ ଦେଇନଥାନ୍ତି, ଯାହାଦ୍ୱାରା ପିଲାମାନଙ୍କର ଶିକ୍ଷା ବାଧାପ୍ରାପ୍ତ ହୋଇଥାଏ। ତାପରେ ଆମେ ଦେଖିବା ଭୌଗୋଳିକ ଅବସ୍ଥିତି। ଆଦିବାସୀମାନଙ୍କର ବସତି ଅତି ବିଚ୍ଛିନ୍ନ ଭାବେ ଦୁର୍ଗମ ପାହାଡ଼ ଜଙ୍ଗଲପୂର୍ଣ୍ଣ ଅଞ୍ଚଳ ଭିତରେ ଅବସ୍ଥିତ ହୋଇଥାଏ। ଅଧିକାଂଶ ଆଦିବାସୀମାନଙ୍କର ବସତିଟା ଦୁର୍ଗମ ପାହାଡ଼ ଜଙ୍ଗଲପୂର୍ଣ୍ଣ ଅଞ୍ଚଳରେ ହିଁ ଅବସ୍ଥିତ ହୋଇଥାଏ। ବସତିଗୁଡ଼ିକ ମଧ୍ୟ ଅତି କ୍ଷୁଦ୍ର ହୋଇଥାଏ। ଅଧିକାଂଶ ବସତିରେ ବିଦ୍ୟାଳୟକୁ ଯିବା ବୟସର ପିଲା ସଂଖ୍ୟା 10-15 ମଧ୍ୟରେ ହୋଇଥାଏ। ତ ଏତେ କମ୍ ସଂଖ୍ୟକ ପିଲାମାନଙ୍କୁ ନେଇ ପ୍ରତ୍ୟେକ ବସତି ପାଇଁ ବିଦ୍ୟାଳୟ ଖୋଲିବା ମଧ୍ୟ ସମ୍ଭବ ହୋଇନଥାଏ। ସେଇଥିପାଇଁ କ'ଣ ହୁଏ, ଗୋଟିଏ ବସତିର ପିଲାମାନେ ପାଠ ପଢ଼ିବା ପାଇଁ ଅନ୍ୟ ଏକ ବସତିକୁ ଯାଇଥାନ୍ତି। ସେଠାକୁ ଯାଇ ପାଠ ପଢ଼ିବାକୁ ହେଲେ ଛୋଟ ପିଲାଟିକୁ ନଦୀ, ନାଲ, ପାହାଡ଼ିଆ ଭୂମି, ଜଙ୍ଗଲ ଦେଇ ଯିବାକୁ ପଡ଼ିଥାଏ, ଯାହାକି ଅତି କଷ୍ଟକର ଏବଂ ବିପଜ୍ଜନକ ମଧ୍ୟ। ଏହିଭଳି ପ୍ରତିକୂଳ ଭୌଗୋଳିକ ପରିସ୍ଥିତି ଯୋଗୁଁ ମଧ୍ୟ ବହୁ ପିଲା ଶିକ୍ଷାରୁ ବଞ୍ଚିତ ହୋଇଥାନ୍ତି। ତ ଏଇଟା ହେଉଛି ଏକ ମୁଖ୍ୟ ସମସ୍ୟା, ଭୌଗୋଳିକ ଅବସ୍ଥିତି। ଗୋଟିଏ ବସତିରେ ଅନ୍ୟ ଏକ ବସତିକୁ ଯିବା ସମୟରେ ଯେଉଁ ନଦୀ, ନାଲ ପଡ଼ୁଛି, ପାହାଡ଼ ପଡ଼ୁଛି ଏବଂ ବିପଜ୍ଜନକ ମାନେ ଅନେକ ଘଟଣାର ସମ୍ମୁଖୀନ ହେଉଛନ୍ତି ପିଲାମାନେ, ସେଇଥିପାଇଁ ସେମାନଙ୍କର ଇଚ୍ଛା ହେଉନାହିଁ ଯେ ଗୋଟିଏ ବସତିରୁ ଅନ୍ୟ ଏକ ବସତିକୁ ଯାଇ ପାଠ ପଢ଼ିବେ। ତ ଏ ଥିଲା ଏକ ମୁଖ୍ୟ ସମସ୍ୟା। ତ ଆଜିକାର ଏଇ ଅନଲାଇନ୍ ସେସନ୍ରେ ଆମେ ଆଲୋଚନା କଲା ଆଦିବାସୀ ସମ୍ପ୍ରଦାୟର ପିଲା ବା ଯେଉଁମାନେ ପଛୁଆ ବର୍ଗର ପିଲା ସେମାନଙ୍କର ମାନେ ଶିକ୍ଷା କ୍ଷେତ୍ରରେ କ'ଣ ସବୁ ସମସ୍ୟା ରହିଛି ଏବଂ ସେମାନଙ୍କର ସାଂସ୍କୃତିକ ଏବଂ ସାମାଜିକ ପରିସ୍ଥିତି କ'ଣ, ସେମାନଙ୍କର ସାଂସ୍କୃତିକ ଏବଂ ସାମାଜିକ ପୃଷ୍ଠଭୂମି କ'ଣ, ଯାହାକୁ କି ଆମେ ଶିକ୍ଷା ବ୍ୟବସ୍ଥାରେ ଗୁରୁତ୍ୱ ଦେଉନାହୁଁ କିମ୍ବା ଏକ ଶିକ୍ଷା ବ୍ୟବସ୍ଥାକୁ ଆମେ ପରିକଳ୍ପନା କରୁଛୁ ଯେଉଁଥିରେ କି ସେମାନଙ୍କର ସାମାଜିକ ଏବଂ ସାଂସ୍କୃତିକ ଭିତ୍ତିଭୂମି ବା ସାମାଜିକ ଏବଂ ସାଂସ୍କୃତିକ ପରିବେଶ ବିଲକୁଲ ବି ସ୍ଥାନ ପାଉନାହିଁ, ଯାହାଦ୍ୱାରା ଜଣେ ପିଲାଟି ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ ଏବଂ ଆଦିବାସୀ ପିଲାମାନଙ୍କର ମାନେ ଶିକ୍ଷା କ୍ଷେତ୍ରରେ ଅନ୍ୟ କ'ଣ ସବୁ ମାନେ ସମସ୍ୟା ରହିଛି ତାକୁ ମଧ୍ୟ ଆମେ ଏଠି ଆଲୋଚନା କଲା। ତ ଆଜିକାର ଏଇ ଅନଲାଇନ୍ ସେସନ୍ରେ ଯେଉଁ ପିଲାମାନେ କିଛି ବୁଝିପାରିନଥିବେ ବା ବୁଝିବାରେ କିଛି ଅସୁବିଧା ରହିଯାଇଥିବ, ତାହେଲେ ସେମାନଙ୍କର ପ୍ରଶ୍ନଗୁଡ଼ିକୁ ସେମାନେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ତା'ର ଉତ୍ତର ଖୋଜିବାରେ ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି ଏବଂ ତା'ର ଉତ୍ତର ଆମେ ସମସ୍ତେ ଖୋଜି ବାହାର କରିବା ଏବଂ ନିଜର ମହତ୍ତ୍ୱପୂର୍ଣ୍ଣ ମତାମତକୁ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହାଦ୍ୱାରା କି ଆମେ ପରବର୍ତ୍ତୀ ସମୟରେ ଆହୁରି ଉନ୍ନତ ଭାବରେ ଆମେ ଅନଲାଇନ୍ ସେସନ୍ରେ ଜଡ଼ିତ ହୋଇପାରିବା। ତ ସମସ୍ତେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।